ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ପ୍ରିୟ ବନ୍ଧୁଗଣ, ମୁଁ ପୁଷ୍ପାଞ୍ଜଳି ପଟ୍ଟନାୟକ, ଜଣେ ରେକି ସାଧିକା। ଏଇ ରେକି ଉପରେ କିଛି ଜାଣିବାକୁ ଆପଣମାନେ ଅନୁରୋଧ କରିଛନ୍ତି, ତେଣୁ ମୁଁ କହିବାକୁ ଯାଉଛି ରେକି କ'ଣ। ରେକି ହେଉଛି ଏକ ଆଧ୍ୟାତ୍ମିକ ଶକ୍ତି, କିନ୍ତୁ ରେକି ଶବ୍ଦଟା ହେଉଛି ଜାପାନୀ ଭାଷା। ଆମ ଭାଷାରେ ରେ ଅର୍ଥ ବିଶ୍ୱ, କି ଅର୍ଥ ପ୍ରାଣଶକ୍ତି। ଏହି ବିଶ୍ୱ ପ୍ରାଣ ଶକ୍ତି ରେକି ହେଉଛି ପରମାତ୍ମା। ଯେଉଁ ପରମାତ୍ମା ଠାରୁ ଆମେ ସବୁ ଆତ୍ମା ରୂପରେ ଜନ୍ମଗ୍ରହଣ କରିଛେ। ଆଜିକୁ 100 ବର୍ଷ ତଳେ ଜାପାନର ବୈଜ୍ଞାନିକ ଡକ୍ଟର ମିକାଓ ଉସୁଇ ଆମ ଭାରତକୁ ଆସି ଆମ ଭାରତୀୟ ବେଦଗ୍ରନ୍ଥରୁ ଏହାକୁ ଉଦ୍ଭାବନ କରିଥିଲେ। ମିକାଓ ଉସୁଇ କିଛି ନୂତନ ଉଦ୍ଭାବନ କରିବାର ଆଶା ରଖି 8ଟି ଦେଶ ବୁଲିବା ପରେ ସେ ଭାରତରୁ ଏହି ଶକ୍ତିର ଗ୍ରନ୍ଥ ପାଇଥିଲେ। ଏହାକୁ କିପରି ସାଧନା କରିବେ ସବୁ ବୁଝି ସୁଝି ଯାଇ ତାଙ୍କ ଦେଶର ନିର୍ଜନ ପାହାଡ଼ ଉପରେ 21 ଦିନ ସାଧନାରେ ବସିଲେ, ନ ଖାଇ ନ ପିଇ। 20 ଦିନ ଯାଏ କିଛି ଜାଣିପାରିଲେ ନାହିଁ। ମନ ବିସ୍ତାପ ଲାଗିଲା। ପୁଣି ଭାବିଲେ ଆଉ ଦିନଟିଏ ତ ଅଛି, ବସିଯିବି ସାଧନାରେ, ତାପରେ ଚାଲିଯିବି। 21 ଦିନ ସାଧନା ବା ଧ୍ୟାନରେ ବସିଛନ୍ତି। ସେ ଅନୁଭବ କଲେ ଗୋଟାଏ ଧଳା ଆଲୋକ ପିଣ୍ଡୁଳା ଶୂନ୍ୟରୁ ଘୁରି ଘୁରି ଆସି ତାଙ୍କ ଦୁଇ ଭୁଲତା ମଝିରେ ପିଟି ହୋଇ ଚାଲିଗଲା। ସେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। କିଛି ସମୟ ପରେ ଚେତା ପାଇ ଉଠିଲା ବେଳେ ଅନୁଭବ କଲେ ଯେ ତାଙ୍କୁ ବହୁତ ହାଲକା ଲାଗୁଛି। ଭୋକ ଶୋଷ ଜମା ଜଣାପଡ଼ୁନାହିଁ। ଧାଇଁବାକୁ ଇଚ୍ଛା ହେଉଛି। ଏଥିରୁ ସେ ଜାଣିଲେ ଯେ କିଛି ଚମତ୍କାର ହେଲା। ତେବେ 21 ଦିନ ତ ସରିଛି, ତେଣୁ ସେ ଓହ୍ଲାଇ ଆସିବା ବେଳେ ପଥରଟିକୁ ଝୁଣ୍ଟି ପଡ଼ିଲେ। ଗୋଡ଼ର ବୁଢ଼ା ଆଙ୍ଗୁଠି ଫାଟି ରକ୍ତ ବୋହିଲା। ସେ ଆଙ୍ଗୁଠିକୁ ଭିଡ଼ି ଧରି ଅଳ୍ପ ସମୟ ବସି ପଡ଼ିଲେ। ତାପରେ ଜାଣିଲେ ଆଙ୍ଗୁଠିଟା ପୁରା ଭଲ ହୋଇଯାଇଛି, ବ୍ୟଥା ଜମା ନାହିଁ। କିଛି ଗୋଟେ ଚମତ୍କାର ନିଶ୍ଚୟ ହେଲା। ଏହା ଭାବି ପାହାଡ଼ ତଳକୁ ଓହ୍ଲାଇ ଆସି ଗୋଟିଏ ହୋଟେଲରେ ପଶି ହୋଟେଲ ବାଲାକୁ ଖାଇବାକୁ ମାଗିଲେ। ହୋଟେଲ ବାଲା କହିଲା, ଏତେ ଦିନ ଆପଣ ତପସ୍ୟାରେ ନ ଖାଇ ନ ପିଇ ବସିଥିଲେ, ହଠାତ୍ ଖାଇଲେ ଦେହ ଅସୁସ୍ଥ ହୋଇପାରେ। ମୁଁ ଫଳ ଜୁସ୍ କରିଦେବି, ପିଅନ୍ତୁ। ସେତିକିବେଳେ ଦେଖିଲେ 7 ବର୍ଷର ଛୋଟ ଝିଅଟିଏ ବସି କାନ୍ଦୁଛି। ଦୋକାନୀକୁ ପଚାରିଲେ, ଏ ଝିଅଟି କିଏ, କାହିଁକି କାନ୍ଦୁଛି? ଦୋକାନୀ କହିଲା, ମୋ ଝିଅ ଆଜ୍ଞା, ତାର କାଲିଠୁ ଦାନ୍ତ ବିନ୍ଧୁଛି, ତେଣୁ ସେ କାନ୍ଦୁଛି। ମିକାଓ ଉସୁଇ ଝିଅଟି ପାଖକୁ ଯାଇ ତା ଗାଲରେ ହାତ ଦେଇକି ଅଳ୍ପ ସମୟ ବସିଛନ୍ତି। ଦାନ୍ତ ବ୍ୟଥା ଭଲ ହୋଇଗଲା। ଝିଅଟି ଖୁସିରେ ଡେଇଁ ଡେଇଁ ହସି ହସି ଚାଲିଗଲା। ମିକାଓ ଉସୁଇ ହୋଟେଲରେ ପେଟ ଭରି ଖାଇ ପେଟରେ ହାତ ବୁଲାଇ ଫେରିଲେ ଘରକୁ। ଏହି କଥା ପ୍ରଚାର ହୋଇଯିବା ପରେ ଲୋକଙ୍କର ଲମ୍ବା ଧାଡ଼ି ଲାଗିଗଲା ମିକାଓ ଉସୁଇଙ୍କ ପାଖକୁ। ଯାହାର ଯାହା ଭଲ ହୋଇଗଲା ଏବଂ ସେମାନେ ଖୁସିରେ କିଏ ଫଳ, କିଏ ବସ୍ତ୍ର, କିଏ ଖାଦ୍ୟ ଜିନିଷ ଆଣି ତାଙ୍କୁ ଦେଲେ। ଫଳରେ ଯିଏ ଯାହା ଦେଲା ତାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଲା। ଏଥିରୁ ଜଣାପଡ଼ିଲା ଯେ କିଛି ଦେଲେ କିଛି ପାଇବା। ତାପରେ ମିକାଓ ଉସୁଇ ଗୋଟିଏ ରେକି ସାଧନା କେନ୍ଦ୍ର ଖୋଲି ଚିକିତ୍ସା ସହ ଶିକ୍ଷା ଦୀକ୍ଷା ଦେବାକୁ ଲାଗିଲେ। ଗୁରୁ ଦୀକ୍ଷାର ଦକ୍ଷିଣା ମଧ୍ୟ ପାଇଲେ। ଏହିପରି ପ୍ରଚାର ପ୍ରସାର ହୋଇ ଦେଶ ବିଦେଶ ଚାଲିଗଲା ପରେ ଆମ ଭାରତକୁ ମଧ୍ୟ ଏହା ଆସିଲା। ଆମ ଭାରତୀୟ ବେଦଗ୍ରନ୍ଥର ମୁନି ଋଷିମାନେ ଏହାକୁ ଉଦ୍ଭାବନ କରିଥିଲେ। ଆମ ଭାରତୀୟ ବେଦଗ୍ରନ୍ଥର ମୁନି ଋଷିମାନଙ୍କ ଦ୍ୱାରା ଯେଉଁ ଉଦ୍ଭାବନ ରେକି ଶକ୍ତି, ତାହା କାଳକ୍ରମେ ଲୋପ ହୋଇ ଆସୁଥିବାରୁ ତାହାକୁ ମିକାଓ ଉସୁଇ ବାହାର କରି ପୁଣି ଆମ ପାଖରେ ଆଜି ପହଞ୍ଚାଇ ଦେଲେ। ମିକାଓ ଉସୁଇ 21 ଦିନ ସାଧନା କରି ଯେଉଁ କଷ୍ଟ ଭୋଗ କରିଥିଲେ, ତାହାକୁ ସେ ଉଠାଇ ଦେଲେ। ଘର ଭିତରେ ଶେଯ ଉପରେ ଶୋଇ ଶାନ୍ତିରେ ଅଳ୍ପ ସମୟରେ ରେକି ସାଧନା କରିପାରିବ କେମିତି, ତାହା ବୁଝାଇ ସୁଝାଇ ଲୋକଙ୍କୁ ରେକି ଦେଲେ। ରେକି ଯେ କେବଳ ରୋଗ ଦୂର ପାଇଁ ନୁହେଁ, ସୁସ୍ଥ ବ୍ୟକ୍ତି ମଧ୍ୟ ରେକି ଦରକାର ହୋଇଥାଏ।
ଏହାଦ୍ୱାରା ଜଗତ ମଙ୍ଗଳ ହୁଏ ଓ ଯାହାର ଯାହା କାମ ହୋଇପାରୁନାହିଁ ତାହାର କାମ ରେକି ଦ୍ୱାରା ଅଚିରେ ହୋଇଯାଏ। ଉଦାହରଣ ସ୍ୱରୂପ ପିଲାଟି ପାଠ ପଢ଼ାରେ ମନ ଦେଉନାହିଁ ବା ଚାକିରି ପାଉନାହିଁ ବା ଜମି କିଣାବିକା ହୋଇପାରୁନାହିଁ, ଏସବୁ କାମ ପାଇଁ ରେକି ସଦା ଜାଗ୍ରତ। ରେକିର 3ଟି ଡିଗ୍ରୀ ରହିଛି। ପ୍ରଥମ ସ୍ପର୍ଶ ଡିଗ୍ରୀ, ଦ୍ୱିତୀୟ ପ୍ରେରଣ ଡିଗ୍ରୀ ଓ ତୃତୀୟ ଭାଗ୍ୟ ଗଠିତ ଉପରେ। ଏହି 3ଟି ଡିଗ୍ରୀରେ ଭଗବାନ ଶ୍ରୀକୃଷ୍ଣ ମାଷ୍ଟର ଥିଲେ। ପ୍ରଥମ ସ୍ପର୍ଶ ଡିଗ୍ରୀ ଦ୍ୱାରା କୁବଚାର କୁଜ ସଳଖି ଦେଇଥିଲେ। ଦ୍ୱିତୀୟ ପ୍ରେରଣ ଡିଗ୍ରୀ ଦ୍ୱାରା ଦ୍ରୌପଦୀକୁ ବସ୍ତ୍ର ପ୍ରେରଣ କରିଥିଲେ। ତୃତୀୟ ଡିଗ୍ରୀ ଦ୍ୱାରା ସୁଦାମାକୁ ରାତାରାତି ଧନୀ କରିଦେଇଥିଲେ। ମଙ୍ଗଳକାରକ ରେକି ଶକ୍ତି ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେ କେହି ରେକି ଗ୍ରହଣ କରିପାରିବେ। ସକାଳୁ ଗାଧୋଇ ପାଧୋଇ କିଛି ନ ଖାଇ ରେକି ଗ୍ରହଣ କରିବାକୁ ହୋଇଥାଏ। ରେକି ଦୀକ୍ଷା ନେବା ପାଇଁ ମାତ୍ର ଅଧଘଣ୍ଟା ବା 40 ମିନିଟ୍ ହିଁ ଲାଗିଥାଏ। ଦୀକ୍ଷା ପରେ ଖଟରେ ବା ଗଦିରେ ଶୋଇ ଶରୀରର 4ଟି ସ୍ଥାନକୁ ଛୁଇଁ ସାଧନା କରିବାକୁ ହୋଇଥାଏ। ଗୋଟିଏ ଗୋଟିଏ ସ୍ଥାନକୁ ମାତ୍ର 3 ମିନିଟରୁ 5 ମିନିଟ୍ ଭିତରେ ଛୁଇଁବାକୁ ହୋଇଥାଏ। ତାପରେ ନିଜ ଘରକୁ ଯାଇ 21 ଦିନ ଯାଏ ଏହି 24ଟି ସ୍ଥାନକୁ ଛୁଇଁ ସାଧନା କରାଯାଏ। ଫଳରେ ଶରୀର ସୁସ୍ଥ ସହ 16 ବର୍ଷ ବୟସର ଶକ୍ତି ସାମର୍ଥ୍ୟ ଆସିଯାଏ। କାଲିର କାମ ଆଜି, ଆଜିର କାମ ଏବେ କରିବା ମନୋଭାବ ଚାଲି ଆସେ। 21 ଦିନ ସାଧନା ପରେ ଯେକୌଣସି ଲୋକକୁ ନିଜେ ଛୁଇଁ ରେକି ଜଣେ ଦେଇପାରିବ। ରେକି ଦ୍ୱାରା ଅନ୍ୟର ଯେତେ ମଙ୍ଗଳ କରିପାରିବ, ଆମକୁ ବା ନିଜକୁ ସେତେ ଶକ୍ତି ପ୍ରାପ୍ତି ହୋଇପାରିବ। ତୁଚ୍ଛକୁ ମହାନ ରୂପ ଦେଇପାରୁଥିବା ଏହି ଦିବ୍ୟସତ୍ତା ରେକି ମନୁଷ୍ୟ ମନରୁ ଦୁଶ୍ଚିନ୍ତା, ଦୁଷ୍କର୍ମ, ଚିନ୍ତା ଦୂର କରିଦିଏ। ଉଚ୍ଚ ଚିନ୍ତା, ଉଚ୍ଚ କାର୍ଯ୍ୟ କରିବା ପାଇଁ ଖୋରାକ ଯୋଗାଇଥାଏ। ମନୁଷ୍ୟର ବାରଘଡ଼ିଆଣି ମନକୁ ରେକି ହିଁ ସଜାଡ଼ି ଦେଇଥାଏ। ଫଳରେ ମାନବୀୟ ଗାରିମାର ଅନୁପମ ସ୍ୱରୂପକୁ ହୃଦୟଙ୍ଗମ କରାଏ ରେକି। ମନ, ଚିତ୍ତ, ବୁଦ୍ଧି ଓ ଅହଙ୍କାର ମଧ୍ୟରେ ପଶି ମନୁଷ୍ୟକୁ ନିରହଙ୍କାର ଓ ତେଜମୟ କରିଦିଏ ରେକି। ହୃଦୟ ମଧ୍ୟରେ ଆତ୍ମବୋଧ, ଆତ୍ମଦର୍ଶନ, ଆତ୍ମାନୁଭୂତି, ଆତ୍ମବିଶ୍ୱାସ ସୃଷ୍ଟି କରାଏ। ଆତ୍ମା ପରମାତ୍ମାଙ୍କୁ ଏକକାର କରାଇଦିଏ। ଫଳରେ ଆନନ୍ଦ ଓ ଆନନ୍ଦରୁ ପରମାନନ୍ଦ ପ୍ରାପ୍ତ ହୁଏ। ରେକି ସାଧନାର ଅନେକ ବିଶେଷତ୍ୱ ରହିଛି। ରେକି ସାଧନା ସମୟରେ ଆତ୍ମାରେ ଦିବ୍ୟଜ୍ୟୋତି ଅନୁଭୂତ ହୁଏ। ଆତ୍ମବିକାଶ, ଆତ୍ମଦର୍ଶନ ଓ ଆତ୍ମପ୍ରାପ୍ତିର ଦ୍ୱାର ଖୋଲିଛି। ଫଳରେ ଶବ୍ଦ ବ୍ରହ୍ମର ସାକ୍ଷାତକାର ହୁଏ। ଅନାହତ ଧ୍ୱନି ଦ୍ୱାରା ଦୈବବାଣୀ ଶୁଣାଯାଏ ଓ ମନୁଷ୍ୟ ବ୍ରହ୍ମାନନ୍ଦ ପ୍ରାପ୍ତ ହୋଇଥାଏ। ତେବେ ଏସବୁର ମୂଳରେ ରହିଛି ମନୁଷ୍ୟର ବିଶ୍ୱାସ। ବିଶ୍ୱାସ ଯଦି ନାହିଁ ତାହେଲେ ରେକି ମଧ୍ୟ ନାହିଁ। ତେଣୁ ବିଶ୍ୱାସ ମିଳଇ କୃଷ୍ଣ ଭଳି ବିଶ୍ୱାସ ହିଁ ମନୁଷ୍ୟର ଶ୍ରେଷ୍ଠତା ପ୍ରତିପାଦିତ କରିଥାଏ। ବିଶ୍ୱାସ ବଳରେ ବିଷ ମଧ୍ୟ ଅମୃତ ପାଲଟିଯାଏ। ଧନ୍ୟବାଦ। ଆଜି ଏତିକି। ଜୟ ଜଗନ୍ନାଥ।